ରାଙ୍କ ଆଉ ମାର୍କ ଭିତରୁ କେଉଁଟା ତୁମର ବେଶୀ ଇମ୍ପୋର୍ଟାଣ୍ଟ ରହିବ ସିଟ୍ ପାଇବାରେ? ଭଲ ୟୁନିଭର୍ସିଟିରେ ପଢ଼ିବାକୁ ହେଲେ ରାଙ୍କ ଦରକାର ନା ମାର୍କ ଦରକାର? ତାପରେ ଗ୍ରାଜୁଏସନ୍, କାଷ୍ଟ, ଇନକମ୍, ରେସିଡେଣ୍ଟ, ଏଗୁଡ଼ାକ ସବୁ କେବେ ଅପଲୋଡ଼ ହେବ, କେଉଁମାନେ ଅପଲୋଡ଼ କରିବେ, ସେସବୁ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଆରେ ସବୁକିଛି ବୁଝିପାରିବେ। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। पिला मैंने तुम्हारा साइंस रो ऑफिशियल गाइडलाइन अनुसार जो मैंने सब कॉमन एप्लीकेशन फॉर्म फिलअप बेले कास्ट इनकम रेसिडेंट दे पारे ना से मैंने ग्रेजुएशन मार्क अपलोड बेले दे पारे। ठीक अच्छे, आ जनरल पिलांकर कास्ट दरकार ना, अन्य मानकर सब कास्ट इनकम रेसिडेंट दरकार रहिबो। जनरल पिलांकर केवल इनकम रेसिडेंट दरकार रहिबो। तापर हला ग्रेजुएशन मार्क अपलोड करिवे जो माने सब फाइनल ईयर पिला माने। ठीक अच्छे, एवं से मानकर कॉलेज रु नै आसीबे प्रोविजनल मार्कशीट सेटु देखिके देबे। ऑनलाइन ले जदि मिलिछि ऑनलाइन ले देखिके दबा ठीक हेबनी, काहेकि ना गोटे गोटे जगार कौन हुए ना ऑनलाइन ले पब्लिश हेतिबो, ପୁଣି ତାପରେ କିଛି ଦିନ ପରେ ସେଇଟା ଚେଞ୍ଜ ହେଇଯାଏ ଯଦି ଭୁଲ ଭାଲ କିଛି ଥାଏ। ତ ସେଥିପାଇଁ ପ୍ରୋଭିଜନାଲ ଯେଉଁଟା ଆସିବ ସେଇଟା ଯାଇକି ନେଇ ଆସ କଲେଜରୁ, ସେ ପ୍ରୋଭିଜନାଲ ଦେଖିକି ତୁମେମାନେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବ। ଯଦି ତୁମେ ଦେଇଦେଉଛ ସେମିତି ତୁମର ଅନଲାଇନ୍ରୁ ଦେଖିକି, ଅନଲାଇନ୍ରେ ତୁମର ଯଦି କୌଣସି ଭୁଲ ଭାଲ କିଏ କରିଥିବ ସେମାନେ ତାଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ ଯେଉଁଟା ତାଙ୍କୁ ଅଡ଼ୁଆ ଲାଗିଲା। ସପୋଜ୍ କେଉଁଠି CGPA କାଲକୁଲେସନ୍ ଭୁଲ କରାହେଇଥିବ, କେଉଁଠି ମାର୍କ CGPA ପରସେଣ୍ଟେଜ୍ କାଲକୁଲେସନ୍ ବା ଗ୍ରେଡ଼େସନ୍ ସିଷ୍ଟମ କେଉଁଠି କ'ଣ ଭୁଲ ଥିବ ସେମାନେ ସୁଧାର ନେବେ। ପ୍ରିଣ୍ଟ କରିବା ପୂର୍ବରୁ ସବୁ ସୁଧାର ନିଅନ୍ତି। ଠିକ୍ ଅଛି, ତ ସେ ଅନୁସାରେ ତୁମେ ପ୍ରିଣ୍ଟ ଫାଷ୍ଟ ହେଉଛି ନେଇ ଆସ ଯାଇକି ତୁମର ପ୍ରୋଭିଜନାଲଟା କଲେଜରୁ ଯାଇକି। ଠିକ୍ ଅଛି, ସେମାନେ ଦେବେ ତୁମକୁ ପ୍ରୋଭିଜନାଲ ସାର୍ଟିଫିକେଟ, ସେଇଟା ଆଣିଲା ପରେ ତାପରେ ତୁମେ ଅପଡ଼େଟ୍ କରିବ। ଯାହାର ମିଳିନାହିଁ ଯାଇ କଲେଜରେ କୁହ ବା ୟୁନିଭର୍ସିଟିରେ କୁହ, ମିଳିଯିବ ସବୁ। ଠିକ୍ ଅଛି, ଆଉ ଯାହାର କିଛି ଚେଞ୍ଜ ହେବନି ତ ସେ ଅନଲାଇନ୍ରେ ଦେଖିକି ବି ଦେଇଦେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ନେଇ ଆସିବାଟା ଭଲ, ତୁମର ଆଗକୁ ବି ଆଡ଼ମିସନ୍ରେ ଦରକାର ହେବ। CLC ଯାଇ କାଢ଼ି ଆଣ, କଲେଜ ଲିଭିଂ ସାର୍ଟିଫିକେଟ କିମ୍ବା UELC ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ। ଠିକ୍ ଅଛି, ଆଉ ତା ସହିତ ତୁମର ମାଇଗ୍ରେସନ୍ ବି ଯିଏ କାଢ଼ିବ କାଢ଼ି ଆଣ, ନ କାଢ଼ିବ ତ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ପରେ ଆଣିପାରିବ। ପ୍ରୋଭିଜନାଲ ସାର୍ଟିଫିକେଟ ଗୁଡ଼ା ସବୁ ଯାଇକି ନେଇ ଆସ। ଠିକ୍ ଅଛି, ଇଏ ତ ଗଲା ତୁମର July 12 କୋଡ଼ିଏ କଥା। ତାପରେ ଆମେ ଯିବା ରାଙ୍କ ଆଉ ମାର୍କ କଥା। ଦେଖ, ତୁମର ରାଙ୍କ ହଉ ମାର୍କ ହଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ରାଙ୍କଟା। ଠିକ୍ ଅଛି, ଆମେ ଯଦି ଦେଖିବା ଜେନେରାଲ ପିଲାଙ୍କ କଥା, ସପୋଜ୍ 100ରୁ ସବୁ ସପୋଜ୍ ରଖିଦେଲେ 80 ହେବ, ଏମିତି ଗୋଟେ ହେଲା ଏକ୍ଜାମ୍ ଯେଉଁଠିକି ସବୁ ରଖିଦେଲେ ସପୋଜ୍ 80 ହେବ, ବା ବହୁତ ପିଲା ରଖିଦେଲେ ସପୋଜ୍ 1000 ପିଲା ରଖିଦେଲେ 80 ହେବ, 3000 ଏକ୍ଜାମ୍ ଦେଇଥିଲେ 1000 ପିଲା 80 ହେବ ରଖିଦେଲେ, ତାହେଲେ ଏଠି କାହାକୁ ସିଟ୍ ଦେବେ? ୟୁନିଭର୍ସିଟି କ'ଣ କରିବ? ତାର ତ ସପୋଜ୍ 50-60 ସିଟ୍ ଥିବ, ଗୋଟେ ଗୋଟେ ୟୁନିଭର୍ସିଟିରେ 40-50-32-16 ଏମିତି ସବୁ ସିଟ୍ ଥିବ। ହେଇକି 5-6 ୟୁନିଭର୍ସିଟି ଟାଣିଟୁଣିକି ଯଦି ସବୁ ଅଟୋନମସ୍ କଲେଜ ଡିଗ୍ରୀ କଲେଜ ମିଶେଇବା 500-600 ପିଲାଙ୍କୁ ଟୋଟାଲ ଉପରେ ନେବେ। ଯଦି 1000 ପିଲା 80 ହେବ ନେଇ ଆସିଲେ ତାହେଲେ ଦେଖିବ କ'ଣ ହେବ, ଏଇ କେସ୍ରେ ତୁମ ମାର୍କ କିଛି କାମରେ ଲାଗିବନି, ବୁଝିପାରୁଛ? ତୁମର ମାର୍କଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ରାଙ୍କଟା ଇମ୍ପୋର୍ଟାଣ୍ଟ ରହିବ ଜେନେରାଲ ପିଲାମାନଙ୍କ ପାଇଁ। କାହିଁକିନା ତୁମର ଯଦି ସବୁ ପିଲା ସପୋଜ୍ ସମାନ ମାର୍କ ନେଇ ଆସିଲେ ବା ସବୁ ପିଲାଙ୍କର ଟିକେ ଅଧିକ ଅଧିକ ନମ୍ବର ନେଇ ଆସିଲେ, ତ ଏଇ କେସ୍ରେ ୟୁନିଭର୍ସିଟି କାହାକୁ ସିଟ୍ ଦେବନି। ତ ସେଇ କେସ୍ରେ କ'ଣ ହେବ ନା, ତୁମର ରାଙ୍କଟା ଇମ୍ପୋର୍ଟାଣ୍ଟ କରିବ, ପଏଣ୍ଟ ପଏଣ୍ଟରେ ତୁମର ରାଙ୍କ ଚେଞ୍ଜ ହେଉଥିବ। ଗୋଟେ ମାର୍କରୁ 2 ଭିତରେ ଦେଖିବ 100-100 ପିଲା ଥିବେ। ଠିକ୍ ଅଛି, ତ ଏମିତି ସିଚୁଏସନ୍ରେ ତୁମର ରାଙ୍କ ହିଁ ଇମ୍ପୋର୍ଟାଣ୍ଟ ରହିବ। ତ ସେଥିପାଇଁ ତୁମର ରାଙ୍କ ଆସିବା ଯାଏ ୱେଟ୍ କର, ବହୁତ ପିଲା ବ୍ୟସ୍ତ ହୋଇପଡ଼ୁଛ, ମୋର 60 ହେବ କି ନାହିଁ, ମୋର 62 ହେବ କି ନାହିଁ, ମୋର 70 ହେବ କି ନାହିଁ, ମୋର 75 ହେବ କି ନାହିଁ, ମୋର 82 ହେବ କି ନାହିଁ, ହେବ ସମସ୍ତଙ୍କର ହେବ, କିନ୍ତୁ ତୁମର ରାଙ୍କଟା ଆସିଲେ ରାଙ୍କଟା ବହୁତ ଇମ୍ପୋର୍ଟାଣ୍ଟ ମାର୍କ ଠାରୁ। ଠିକ୍ ଅଛି, ରାଙ୍କ ଅନୁସାରେ ତୁମର ଜାଣି ପକାଇବି, ତୁମର ରାଙ୍କ ଆସିଯାଉ, ତୁମେ ଖାଲି ମୋତେ କହିବ ଏଇ ରାଙ୍କ ଅଛି, କେଉଁ କେଉଁ କଲେଜ କେଉଁଠି ହେଇପାରିବ କ'ଣ ନାହିଁ, ସେଗୁଡ଼ା ସବୁ ମୁଁ ତୁମକୁ ପରବର୍ତ୍ତୀ ସମୟରେ କହିଦେବି। କାଉନସେଲିଂ ଭିଡ଼ିଓ ପୁରା ଡିଟେଲ ସବୁ ପୁରା ଗାଇଡ଼ କରିବି, ଜଣ ଗୋଟେ ଗୋଟେ କରିକି ପିଲା ସମସ୍ତେ ବୁଝିକି ହିଁ କାଉନସେଲିଂ କରିବ, କୌଣସି ପ୍ରୋବ୍ଲେମ୍ ନାହିଁ, ଏବଂ ସମସ୍ତଙ୍କୁ ତୁମର ସଠିକ୍ ଭାବରେ ଗାଇଡ଼ାନ୍ସ କରାଯିବ। କେବଳ ତୁମେ ସବସ୍କ୍ରାଇବ୍ କରିକି ଯେଉଁ ଯେଉଁ ଭିଡ଼ିଓ ସବୁ ଆସୁଛି ଆମର ତାକୁ ରେଗୁଲାରଲି ଦେଖ, ଆଉ କିଛି କରିବାର ନାହିଁ। ଠିକ୍ ଅଛି, ଏତିକି ତୁମେ ଫଲୋ କର, ବାସ୍ ତୁମକୁ
ସବୁବେଳେ କାଉନସିଲିଂର ହେଲ୍ପ କରାଯିବ, କୌଣସି ତୁମର ଅସୁବିଧା ଯେମିତି ନ ହେବ ଏବଂ ତୁମର କମ୍ ଥାଉ କି ଅଧିକ ଥାଉ ଯେମିତି ଭଲ ଜାଗାରେ ପାଇପାରିବ ସିଟ୍, ସେଇ ଦିଗରେ ଆମେ ସବୁବେଳେ ପ୍ରୟାସ ଜାରି ରଖିବା ଶେଷ ପର୍ଯ୍ୟନ୍ତ। ଠିକ୍ ଅଛି, ତ ର୍ୟାଙ୍କ ଆସୁ, ୱେଟ୍ କର ସମସ୍ତେ, ଏବଂ ତୁମର ର୍ୟାଙ୍କଟା ହିଁ ଇମ୍ପୋର୍ଟାଣ୍ଟ ରହିବ। ମାର୍କ କିଏ କେତେ ରଖିଲା ତା ସହିତ କିଛି ମତଲବ ନାହିଁ। ମାର୍କ ତୁମର ବହୁତ ପିଲା ରଖିଦେବେ ସମାନ ପାଖାପାଖି ମାର୍କ, ଠିକ୍ ଅଛି। ତାପରେ କିଛି ପିଲାଙ୍କର ବି ତୁମର ସିଟ୍ ସର୍ଟ ହୋଇଯିବ କିନ୍ତୁ ମାର୍କ ଥିବ କିନ୍ତୁ ହୋଇପାରୁନଥିବ, ଠିକ୍ ଅଛି। ସପୋଜ୍ 60 ରହିଛି, 60-61 ଭିତରେ ବହୁତ ପିଲାଙ୍କର ଅଛି, ଠିକ୍ ଅଛି। ତ ବହୁତ ପିଲାଙ୍କୁ ସିଟ୍ ଦେଇ ହେବ କି ଦେଇ ହେବନି, ତ ଏହାର ଭିତରେ ର୍ୟାଙ୍କ ଗୁଡ଼ିକ କାମ କରିବ। ସପୋଜ୍ ଆମେ ଦେଖିବେ SC/ST ପିଲାଙ୍କ କଥା, SC/ST ପିଲାଙ୍କ କଥା ତୁମର ଦେଖୁଥିବ 50-60-40 ଏମିତି ଥିବ ପିଲା ଭଲ ଭଲ ଜାଗାରେ ପାଇଥିବେ, କାହିଁକିନା ସେମାନଙ୍କର ର୍ୟାଙ୍କଟା ଇମ୍ପୋର୍ଟାଣ୍ଟ। ତାଙ୍କର ତୁମେ ଜେନେରାଲ ପିଲାର ଯଦି 60 ମିଳିଥିବ ତୁମକୁ 700-800-900 ର୍ୟାଙ୍କ, କିନ୍ତୁ ଏଇ ପିଲାର ଯଦି SC/ST ପିଲା ଥିବ 60 ତା'ର ସେଠି 1-2-3 ଏମିତି SC/ST ର୍ୟାଙ୍କ ମିଳିଥିବ, ତାହେଲେ ସେ ର୍ୟାଙ୍କଟା ତା ପାଇଁ ଇମ୍ପୋର୍ଟାଣ୍ଟ, ତା'ର ମାର୍କ କିଛି ଇମ୍ପୋର୍ଟାଣ୍ଟ ନୁହଁ। ସେମିତି ଭାବରେ ସବୁଥାଏ, ର୍ୟାଙ୍କଟା ତୁମର ଜେନେରାଲ ପିଲାଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, SC/ST ପିଲାଙ୍କ ପାଇଁ ତାଙ୍କ ର୍ୟାଙ୍କଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, PWD ପିଲାଙ୍କ ପାଇଁ ତାଙ୍କ ର୍ୟାଙ୍କ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତା'ପରେ ତୁମର ରହିଲା ଆଉ ଯେଉଁ ସବୁ ରହିଲେ କାଟାଗୋରି, SDP ହଉ ଯାହା ବି ସବୁ ସେଗୁଡ଼ାକ ସବୁ ତାଙ୍କ ର୍ୟାଙ୍କ ତାଙ୍କ ପାଇଁ ଅଲଗା ଅଲଗା ର୍ୟାଙ୍କ ଦିଆହେଇଥିବ, ସେଇ ର୍ୟାଙ୍କ ଗୁଡ଼ାକ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ର୍ୟାଙ୍କ ଆସୁ, ବ୍ୟସ୍ତ ହେବାର କିଛି ନାହିଁ, ସମସ୍ତେ ଆଡ଼ମିସନ୍ ପାଇବ, କୌଣସି ପ୍ରୋବ୍ଲେମ୍ ନାହିଁ, ସିଟ୍ ସଫିସିଏଣ୍ଟ ଅଛି। ଆଉ କିଛି ବି ତୁମର ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କର, ମକ୍ ଆମର ଚାଲିଲାଣି, କମେଣ୍ଟ ବକ୍ସରେ ଦେଇଦେଉଛି ଲିଙ୍କ, ଜଏନ୍ କରିକି ମକ୍ ପାଇଁ ପ୍ରିପେୟାର ହୁଅ। ଏବଂ ଆଗାମୀ ଦିନରେ ବିଏଡ୍ ମଧ୍ୟ କିଛି ପିଲା ଆଡ଼ମିସନ୍ ପାଇକି ପଳେଇ ଯାଅ, ସିଟ୍ ଟୋଟାଲି ସର୍ଟେଜ୍ ହେବନି, ଆରାମସେ ହୋଇଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।